ବୋଲବମ୍ରେ ପାଣି ଭାର ଉଠାଇ ଶିବଙ୍କ ଉପରେ ଢାଳିଲେ ଓଡ଼ିଆ ଅଭିନେତା ସାଗର ମହାନ୍ତି, ଯାହାକୁ ଆପଣମାନେ ତ ରାମ ନାମରେ ମଧ୍ୟ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଶ୍ରାବଣ ମାସରେ ଅନେକ ସାରା ଭକ୍ତମାନଙ୍କୁ ମହାଦେବଙ୍କ ଉପରେ ବୋଲବମ୍ର ମାନସିକ କରି ପାଣି ଢାଳିଥିବାର ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ। ସେହିଭଳି ଭାବରେ ମହାଦେବଙ୍କର ପ୍ରିୟ ମଧ୍ୟ ହୋଇଛନ୍ତି ସାଗର ମହାନ୍ତି। ତେବେ ସାଗର ମହାଦେବଙ୍କୁ ବେଶ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଅଧିକାଂଶ ଷ୍ଟୋରିରେ ମହାଦେବଙ୍କର ଫଟୋ ଭିଡ଼ିଓ ଦେଖିବାକୁ ମିଳିଥାଏ। ସେ ମଧ୍ୟ ମାନସିକ କରି ବାବାଙ୍କ ନିକଟରେ ପାଣି ଢାଳିବା ପାଇଁ ନିଜେ ପାଣି ଭାର କପିଳାସ ଧରି ଯାଇଥିବାର ଦେଖିବାକୁ ମିଳିଛି। ଅଭିନେତା ରାମଙ୍କୁ ମଧ୍ୟ ଭଲ ଭାବରେ ଜାଣିଥିବେ। ତେବେ ଅଭିନେତା ରାମ ବା ସାଗର ବର୍ତ୍ତମାନ ମହାଦେବଙ୍କ ପାଖରେ ପାଣି ଢାଳିଛନ୍ତି। ତେବେ ପ୍ରଥମେ ସେ ମହାନଦୀରୁ ପାଣି ଉଠାଇ ତାପରେ ବାଲୁକା ପୂଜା ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ତେବେ ନିଜ ସାଙ୍ଗସାଥୀମାନଙ୍କ ସହ ମିଶି ସେ ବର୍ତ୍ତମାନ ପାଇଁ ମହାଦେବଙ୍କ ପାଖରେ ଯାଇ ମାନସିକ କରି ପାଣି ଢାଳିଥିବାର ଦେଖିବାକୁ ମିଳିଛି। ତେବେ ବେଶ ଖୁସି ମଧ୍ୟ ହୋଇଛନ୍ତି ଓଡ଼ିଆ ଅଭିନେତା ସାଗର ମହାନ୍ତି। ଆପଣମାନଙ୍କର ଅତି ପ୍ରିୟର ରାମକୁ ଆପଣମାନେ କେତେ ମିସ୍ କରୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଭୋଲେନାଥ।